ଏଇ ଯାଇଥିଲୁ ବନ୍ଧ ଗୋଟେ କଣ ଯୋଉ କହିଲେ ଗାତ ଖୋଳିବାକୁ ଯେ ତାର ମନା କଲେ କହି ଯୋଉ ଛେଳି ଯୋଉଟା ଖାଇଥିଲା ସେଟା ବଢୁଛି ତ ଏ ଗଛଟା ସେ ଗଲେ ଆଉ ଗାତ ଖୋଳିବାନି ବାପା। ହ୍ୟାଲୋ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଭିଡ଼ିଓକୁ। ତ ମୁଁ ବର୍ତ୍ତମାନ ଛାତ ଉପରେ ଅଛି। ତ ଆମେ ଆଉ ଟିକେ ପରେ ଯିବୁ ଆମର ପୋଖରୀ ସାଇଡ଼ରେ ଆମ୍ବ ଗଛ ଲଗା ହେଇଛି ତ ସେଇଠିକି ଯିବୁ। ଆଉ ଦୁଇଟା ଆମ୍ବ ଗଛ ଲଗେଇ ତା ପାଇଁ ଆମେ ଗାତ ଖୋଳି ଯିବୁ। ତ ଭିଡ଼ିଓ କରିବି, ଆପଣମାନେ ଦେଖିବେ। ଦେଖନ୍ତୁ ଏପଟେ ଜଣେ ଶାଗ ତୋଳୁଛନ୍ତି। ମୁଁ ପଚାରିକି କହୁଛି ସେଟା କୋଉ ଶାଗ। ଜେଜି ଏ କଣ ଶାଗ? କୋଉ ଶାଗ? ବତରଙ୍ଗା। ତ ଜେଜି ବର୍ତ୍ତମାନ ଶାଗ ତୋଳୁଛନ୍ତି। ତ ଦେଖନ୍ତୁ ଏଇଟା ହଉଛି ଆମ ଗାଁ। ଏପଟେ କେତେଟି ଘର ଅଛି। ମୁଁ ବର୍ତ୍ତମାନ ଛାତ ଉପରେ ଅଛି। ଏଇଟା ହଉଛି ଆମ ଘର। ଛାତ ଉପରୁ କିଛି ବୁଝି ହବନି। ଏପଟେ ଆମ ସ୍କୁଲ ଅଛି। ଦେଖନ୍ତୁ ଏପଟେ ଅଛି ଆମର 8ମରୁ 10ମ ପର୍ଯ୍ୟନ୍ତ ସ୍କୁଲ। ଏଇଟା ହଉଛି ଆମ ହାଇସ୍କୁଲ, ମାନେ 8ମରୁ 10ମ ପର୍ଯ୍ୟନ୍ତ। ଆଉ ଏଇଠି ଦେଖନ୍ତୁ ପୁରା ଦେଖାଯାଉଛି କ୍ଲିୟର। ଏଇଟା ହଉଛି ଆମ ୟୁପି ସ୍କୁଲ। ଅଙ୍ଗନବାଡ଼ିଠୁ ନେଇକି ପୁରା ମାନେ 7ମ ପର୍ଯ୍ୟନ୍ତ। ତ ସେଇଟା ଆମ ମନ୍ଦିର ଦେଖାଯାଉଛି, ମା ସନ୍ତୋଷୀ ମାଙ୍କ ମନ୍ଦିର। ଏମିତି ଆମ ଗାଁ। ଦେଖନ୍ତୁ ସେପଟେ ଆମର ପାହାଡ ଦେଖାଯାଉଛି, ତା ନାଁ ହେଲା ଚୁଟିଆଶେଣି ପାହାଡ। ଏପଟେ ଯୋଉ ବଡ ପଥରଟା ଦେଖାଯାଉଛି ତାକୁ ଆମେ ବାଣୀ ପଥର ବୋଲି କହୁ। ତ ଏବେ ଆମେ ଯିବା ତଳକୁ। ଆଉ ଛାତ ଉପରେ ଅଛି ତ ବର୍ତ୍ତମାନ ଯିବା ତଳକୁ ଗଲା ପରେ ଆମେ ଯିବୁ ସେଇଠିକି। ସେ ଯୋଉ କଇଁଆ ଗଛ ଦେଖାଯାଉଛି ସେଇଠିକି ଯିବୁ ଆମେ ଆମ୍ବ ଗଛ ପାଇଁ ଗାତ ଖୋଳି। ଆମର ବାହୁଡ଼ା ଦିନ ଲଗା ହବ ଆମ୍ବ ଗଛ। ତ ଆଜିଠୁ ଗାତ ଖୋଳା ହବ। ବର୍ତ୍ତମାନ ମୁଁ ଯାଉଛି କାତି ପାଇଁ, କାରଣ ବନ୍ଧ ହୁଡ଼ାରେ ଗଛ ଫଛ ବଢ଼ି ଯାଇଛି ବର୍ଷାକୁ। ତ ଗଛ ଲତା ସେଥିଲାଗି କାଟି ନେଲେ ଗଛ ଫଛ ଟିକେ ହାଣାହାଣି କରାହବ। ତାପରେ ଗଛ ଫଛ ନିକେଇକି ସେଇଠୁ ଗାତ ଖୋଳା ହବ। ମାମା ବର୍ତ୍ତମାନ ମୁଁ କାତି ଧରିକି ଆସି ସାରିଲିଣି ବଡ଼ ବୋଉ ଘରଠୁ। ତ ବର୍ତ୍ତମାନ ଯିବା ଏ ବନ୍ଧ ହୁଡ଼ାକୁ ଆଉ ଗଛ ଫଛ ନିକେଇବା। ତାପରେ ନିକେଇକି ଗାତ ଖୋଳିକି ଆସିଲେ ବାହୁଡ଼ା ଦିନ ଗଛ ପୋତା ହବ। ବର୍ତ୍ତମାନ ମୁଁ ଯାଉଛି ଶାବଳ ପାଇଁ। ଶାବଳ ସେ ଯିବୁ ବନ୍ଧ ଠିକି ତ। କାଇଁ ହଁ ଗୋଟେ ପାଇଲି। ମୁଁ ଶାବଳ ପାଇସାଇଲି। ବନ୍ଧ ହୁଡ଼ାକୁ ଯିବୁ ମ ଏଇ ବନ୍ଧ ଟିକେ ଏଇ ଗଛ ଯୋଉଟା ଲଗା ହବ ତ ସେଥିଲାଗି ଖୋଳିକି ଆସିବ। ଆଉ ମୁଁ ଶାବଳ ଆଣି ସାରିଲିଣି। ତାହେଲେ ଯିବା। ମୁଁ ବର୍ତ୍ତମାନ ଯାଉଛି ଗାଡ଼ି ପାଇଁ। ବାପାଙ୍କର ଗୋଡ଼ ବାତ ବାହାରିଛି ତ ସେଥିଲାଗି ତାଙ୍କୁ ଟିକେ ଚାଲିବାକୁ ଅସୁବିଧା ହେଉଛି। ତ ସେଥିଲାଗି ମୁଁ ଗାଡ଼ି ନେଇକି ଗଲେ ଆମେ 2 ଜଣ ଯାକ ଯିବୁ। ଲିମା ଦୋକାନରେ ବସିଲା। ବୋଉ ଭିତରେ ଶୋଇଛି, ମୁଁ କବାଟ ଦେଇ ଦଉଥିଲି। ବର୍ତ୍ତମାନ ଯିବା। ଗାଡ଼ି ଚାଲୁନି, ଟିକେ ରେଷ୍ଟ ଦବା।
ବର୍ତ୍ତମାନ ବନ୍ଧ ଗୁଡ଼ାକୁ ଆସି ସାରିଲୁଣୁ। ଏରା ସବୁ ଆମ ଗଛ ଦେଖୁନ, ଏଇପଟେ ବଡ଼ ହେଇଗଲାଣି। ଏରା ସବୁ ଆମ୍ବ ଦଉଛି ସବୁ ବର୍ଷ, ଏ ବର୍ଷ ବି ଦେଇଥିଲା। ଏଇଟା ଗୋଟେ ଖାଲି ଛେଳି ଖାଇ ଦେଇଛି, ଏଇଟା ମରି ଯାଇଥିଲା, ଏବେ ପତ୍ର କଅଁଳେଇଛି। ଆଉ ବର୍ତ୍ତମାନ ନଟି ଗୁଡ଼ା ସଫା କରାହେଉଛି। କୋଉଠି ଗାତଟା ଖୋଳିଆ କୁଦିଆ ଆଉ ଦିଟା ଗଛ ଲଗେଇବ କହୁଥିଲ ଯେ, ଏଇଠି ଦିଟା କହୁଥିଲ, ଏଇଠି ଏଇଟା ବର୍ତ୍ତମାନ କଅଁଳୁଛି। ସେଥିଲାଗି ବାପା କହୁଛନ୍ତି ଯେ ଆଉ ଯୋଉ ଗାତ ଖୋଳିବା କଥା, ଆଉ ଖୋଳା ହବନି। ଏଇଟା ଯଦି ଆର ବର୍ଷକୁ ଯୋଉ ବଢ଼ିଯାଏ, ଯଦି ଫଳ ଦବ କି ବଢ଼ିଯିବ, ତାହେଲେ ସେ ବଡ଼ ହେଇଯିବ, ଆଉ ଲଗା ହବନି। ଏଇଟା ଗୋଟେ ପିଜୁଳି ଗଛଟେ ଅଛି, ସୁଲସୁଲିଆ ପବନ ହଉଛି। ନଡ଼ିଆ ଗଛ ବି ଅଛି, ନଡ଼ିଆ ଗଛ 4ଟା ଲଗାତାର। ଏପଟେ ଆମର ବର ଗଛ, ଓସ୍ତ ଗଛ ବାହାଘର କରାହେଇଛି। ଏପଟେ ଦେଖେଇବି ଗଲା ବେଳକୁ, ଆସିଲା ବେଳକୁ ତ ଦେଖେଇ ପାରିଲିନି, ଗଲା ବେଳକୁ ଦେଖେଇବି। ଆମର ବର ଓସ୍ତ ବାହାଘର କରାହେଇଛି ଏପଟେ। ତମେ କହୁଥିଲ ଦିଟା ଗଛ ଲଗେଇବା ବୋଲି। ଏଇଟା ବର୍ତ୍ତମାନ ନିକା ହଉଛି। ଏଇଟାରେ ଆମ୍ବ ହେଇଥିଲା, ତଳେ ଲାଗୁଥିଲା। ଏଇ ଗଛଟା ଆମର ଏଥରିକା ଆମ୍ବ ଫୁଲ ହେଇକି ଦେଇଛି। ଏଇ ଗଛଟା ଆମ୍ବ ଫୁଲ ପୁରା ହେଇଯାଇଥିଲା। ଏପଟେ ପିଜୁଳି ଗଛଟେ ଅଛି ଯେ, ପିଜୁଳି ଗଛକୁ ପୁରା ନଟି, ଚାରିପଟେ ନଟି, ଏଇଟା ବଢି ପାରୁନି। ସେଥିଲାଗି ଦେଖନ୍ତୁ, ଛୋଟିଆ ପିଜୁଳି ଗଛଟା ଏଇଟା ହେଇଛି। ଏପଟେ କଦଳୀ ବଗିଚା ଅଛି, ଏପଟକୁ ପୁରା ସେ ଘର ପାଖାପାଖି ପର୍ଯ୍ୟନ୍ତ। ସେଠି ଗୋଟେ ଘରଟେ ଅଛି କମଳା କଲର, ହଁ, ସେ ଘର ପାଖାପାଖି ପର୍ଯ୍ୟନ୍ତ ପୁରା ଅଛି। ଆଉ ଏପଟରେ ଆମର ଏଇଠୁ ଯେ ଗଛ ସେପଟ ମୁଣ୍ଡ ପର୍ଯ୍ୟନ୍ତ ପୁରା ଲଗା ହେଇଛି। ବନ୍ଧ ତୁଠର ଦେଖନ୍ତୁ, ସେଇଠି ସେପଟ ପର୍ଯ୍ୟନ୍ତ ପୁରା ଲଗା ହେଇଛି। ମୁଣ୍ଡରୁ ଯେ ସେପଟ ମୁଣ୍ଡ ପର୍ଯ୍ୟନ୍ତ ଲଗା ହେଇଛି।
କେଡ଼େ ବଡ଼ ଗଛଟା ହେରା ଯେଉଁ ତଳେ ଲାଗିକି ଯେଉଁ ତଳୁ ଯେଉଁ ଲତାରା ହେରା ଚଢ଼ି ଯାଉଛି ସେଥିଲାଗି ତାକୁ ହାଣି ଦିଆହେଲା। ସବୁ ଆମର ପୂଜା କରାହେଇଛି। ଛିଟ ମାରା ହେଇଛି। ଆଉ କୋଉଟାରେ ଥିଲା ତିନିଟା ଯେ କିଏ ନେଇ ଯାଇଥିଲା? ଓହୋ ହେଇଟାରେ ହେଇଟାରେ ଥିଲା। ତମେ କହୁଛ ଦେଖା ହଉନି ବୋଲି। ଏପଟେ ଗୋଟେ ଗାଡ଼ିଆଟେ ଅଛି। ମାଛ ଛାଡ଼ା ହେଇଛି। ସବୁ ଆମ୍ବ ଗଛ ଆମର ପୂଜା କରାହେଇଛି ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ। ହଁ ଦେଖ ପତ୍ର ସବୁ ପୋକ ଖାଇ ଦେଇଛନ୍ତି ସବୁ ପତ୍ର। ଏଇଟା ମିଠା ଆମ୍ବ ଗଛଟା ତ ଏଇଟା ହଉଛି ସୁନ୍ଦରୀ ଆମ୍ବ ଗଛ। ସୁନ୍ଦରୀ ସବୁ ଆମ୍ବ ଗଛ ପୋକ ଖାଇ ଦଉଛନ୍ତି। ଆମେ ହେପଟ ତୁଠକୁ ଇଏ କରିଥିଲୁ ଯେ ଏପଟ ତୁଠରେ ଆସିକି ପହଞ୍ଚିଲୁଣୁ ବୁଲି ବୁଲି। ଏପଟେ ଯିବୁ ଭାରି। ଦେଖନ୍ତୁ ଏଇଟା ହଉଛି ଆମ ମନ୍ଦିର ଦେଖନ୍ତୁ ସନ୍ତୋଷୀ ମା ମନ୍ଦିର। ଏ ଭିତରେ ଆମର ଭଲ ଫୁଲ ଦେଖନ୍ତୁ ସେପଟେ ଫୁଲ ଥିଲା ମୁଁ ଦେଖାଇ ପାରିଲିନି, ଗଲାବେଳକୁ ଦେଖିବାକୁ ଚେଷ୍ଟା କରି। ଏଇଟାରେ ଦେଖନ୍ତୁ ଆମର ବର ଓସ୍ତାଦ ଯୋଡ଼ାଙ୍କ ସାଙ୍ଗ ହେଇକି ଅଛନ୍ତି। ଆମର ଏଠି ବାହାଘର କରାହେଇଥିଲା। ଦେଖନ୍ତୁ ହଁ ବାହାଘର ହେଇଥିଲା ଏଠି। ବର୍ଷେ ହେଇନି, ଏଇ ଯେଉଁ ବର୍ଷେ ପାଖାପାଖି ହେଲାଣି। ତ ଆମେ ଆମ ବୁଲେଟ୍ରେ ବାହାରିବୁ। ଗାଡ଼ି ନେଇକି ମୁଁ ଯାଉଛି ଯିବି ସେଠିକି। ଗାଡ଼ି ନେଇକି ଯିବି। ବାପା ତାହେଲେ ପଳେଇଲେଣି ଗାଡ଼ିରେ। ଦେଖନ୍ତୁ ଏ କେମିତି ଚୋର ନାଖେ ଭିତରେ ପଶିଗଲା। ଏଇଟା ହେଉଛି ଆମ ସନ୍ତୋଷୀ ମା ମନ୍ଦିର। ଏଇଟା ଦେଖନ୍ତୁ ମନ୍ଦିର। ଏପଟକୁ ଆମର ଆହୁରି ଗାଁ ଅଛି, ଗାଁ ମୁଣ୍ଡ ଆଡ଼େ ସିଆଡ଼େ ଅଛି ଶିବ ମନ୍ଦିର ଅଛି, ପୁଣି ଅଛି ଆହୁରି ମନ୍ଦିର ଅଛି। ଏଇଟା ହେଉଛି ଆମ ଗାଁ କ୍ଲବ ଘର। ଏଇଟା ହେଉଛି ୟୁପି ସ୍କୁଲ, ଯେଉଁଟା କହୁଥିଲି ମୁଁ ଛାତ ଉପରେ ଏଇ ସ୍କୁଲ ବୋଲି। ଏଇଠି ଆମ ଲୋକମାନେ ସବୁ ତାସ୍ ଖେଳୁଛନ୍ତି। ସେମାନେ ରାତି 11 11:30 ପର୍ଯ୍ୟନ୍ତ ଖେଳୁଛନ୍ତି ତାସ୍। ତାପରେ ଯିବେ। ତାଙ୍କ ତାସ୍ ଖେଳ ସହଜେ ସରିବନି। ତାହେଲେ ମୁଁ ଆସି ସାରିଲିଣି। ଆଜିର ବ୍ଲଗକୁ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।
ଏଇ ଯାଇଥିଲୁ ବନ୍ଧ ଗୋଟେ କଣ ଯୋଉ କହିଲେ ଗାତ ଖୋଳିବାକୁ ଯେ ତାପରେ ମନା କଲେ କହିକି ଯୋଉ ଛେଳି ଯୋଉଟା ଖାଇଥିଲା ସେଟା ବଢୁଛି ତ ଏ ଗଛଟା ସେ ଗଲେ ଆଉ ଗାତ ଖୋଳିବନି ବାପା ଭିଡିଓ ଚାଲିଛି ତ ରହୁଛି ଟାଟା ବାଇ ବାଇ।